ଦୁର୍ଗମରେ ଦୁର୍ଦ୍ଦଶା ଭୋଗୁଛନ୍ତି ଆଦିବାସୀ ପରିବାର। ମୂଲମଜୁରୀ କଲେ ପରିବାର ଚଳେ, ଏଭଳି ସ୍ଥିତିରେ ଗତ 4 ବର୍ଷ ହେଲାଣି ଘର ଭାଙ୍ଗି ଚଟାଣରେ ମିଶିଛି। ବିଡ଼ମ୍ବନାର ବିଷୟ ନା ସରକାରୀ ଅଧିକାରୀ ନା ଜନପ୍ରତିନିଧି, ଏଯାଏଁ କାହାରି ନଜର ପଡ଼ିନି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସରଗଡ଼ା ପଞ୍ଚାୟତ ଭିଜିଡ଼ି ଗାଁର ଭରତ ମୁଣ୍ଡାଙ୍କ ପରିବାରଙ୍କର କଥା। ଆସନ୍ତୁ ଗ୍ରାଉଣ୍ଡରୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଚାରିପଟ ଘଞ୍ଚ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ପଥର ଚଟାଣ ଉପରେ ପ୍ଲାଷ୍ଟିକ ଢଙ୍କା ଏକ ଭଙ୍ଗା କୁଡ଼ିଆ, ଆଉ ଏହି କୁଡ଼ିଆ ଭିତରେ ଭିତୁଛି 6 ଜଣଙ୍କ ଜୀବନ। ଶୋଇବାକୁ ତଳେ ପଡ଼େ କିଛି ନଡ଼ା, ଆଉ ତା ସାଙ୍ଗକୁ କିଛି ଛିଣ୍ଡା ବୁରା, ବାହାରକୁ ଆବଦ୍ଧ କରିବାକୁ ଛିଣ୍ଡା ମଶାରୀ। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସରଗଡ଼ା ପଞ୍ଚାୟତ ଅଧୀନ ଭେଜିଡିହି ଗାଁର ଭରତ ମୁଣ୍ଡାଙ୍କ ପରିବାରର। ସ୍ୱାମୀ ସ୍ତ୍ରୀ, 2 ପୁଅ 2 ଝିଅଙ୍କୁ ନେଇ ସଂସାର। ମୂଲ ମଜୁରୀ ତଥା ଜଙ୍ଗଲରୁ କାଠିପତ୍ର ସଂଗ୍ରହ କରି ବିକ୍ରି କଲେ ପରିବାର ଚଳେ। ରୋଷେଇବାସଠୁ ଆରମ୍ଭ କରି ଖିଆପିଆ ପର୍ଯ୍ୟନ୍ତ ସବୁ ଏ ଖୋଲା ଆକାଶ ତଳେ। ରାସନ କାର୍ଡ଼ରେ ପରିବାରର 2 ଜଣଙ୍କ ନାମ ଥିବାବେଳେ ଅନ୍ୟ 4 ଜଣଙ୍କ ନାମ ସଂଯୋଗ ହୋଇନଥିବା ହେତୁ ସ୍ୱଳ୍ପ ଆୟରେ ଚାଉଳ କିଣି ଖାଇବା ମୁସ୍କିଲ ହୋଇପଡ଼େ। ତେଣୁ ଏଭଳି ସ୍ଥିତିରେ ଘର ନିର୍ମାଣ କରିବା ଭରତଙ୍କ ପାଇଁ ଥିବା ସ୍ୱପ୍ନ। ଭରତ ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ ହୋଇଥିଲେ ବି ସରକାରଙ୍କ ତରଫରୁ ମିଳିନାହିଁ ସୁବିଧା। ଅସୁବିଧା, ଆମ ଘର ଭାଙ୍ଗି ଯାଇଛି 4 ବର୍ଷ, ସେମିତି ବର୍ଷା ବର୍ଷ ଉଜନା ଘରକୁ ଯିବୁ, ଆଉ ଏମିତି ଚଳୁଛୁ ଯେ କାମ ଦେଇ କାମ ଦେଇକରି ଟାପା କରି ପତର ତୋଳିକରି ସେମିତି। ସରକାର ତ ଦେଖି ନାହିଁ, ସେ ତ ସରକାରକୁ ଚାହୁଁଛୁ ଆମକୁ ଗୋଟେ ସରକାରୀ ଘର ଦେଇଦିଅନ୍ତୁ। ଆମେ ତ ନିଜେ କମେଇ କରିବି ବନେଇ ପାରୁ ନାହିଁ, ଏଥିପାଇଁ ଆମକୁ ଗୋଟେ ସରକାରୀ ଘର ଦେଇଦେଲେ। ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଚୟନରେ ଜାଲିଆତି ଯୋଗୁଁ ଭରତଙ୍କ ପରି ନିରାଶ୍ରୟ ପରିବାର ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପଟେ ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଦେଇ ଶୀଘ୍ର ଥଇଥାନ କରିବା ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତାଙ୍କର ନ ଖଟିଲେ ନ ହେଉଛି, ଖାଇବାର ବି ନାହିଁ। ସରକାରକୁ ମୋର ଅନୁରୋଧ ହେଲେ ଘର ଦେଇଥାନ୍ତା, ହେଲେ ବଢ଼ିଆ ହେଇଥାନ୍ତା। ତାଙ୍କର ଏଇ ଭଙ୍ଗା ଘରେ କେତେଦିନ ରହିବ, ହେଲେ ବର୍ଷାରେ ହେଉଛି ଅନ୍ୟ ଘର ଯାଉଛନ୍, ହେଲେ ଆମର ବି ଖୁସି ନ ଲାଗୁଛି। 6 ପରିବାର ଅଛନ୍ତି, ମାନେ ମୂଲିଆ ମଜୁରୀ କରି ଖଟି କରି ପଶୁଛନ୍ତି। ଏଇ ତ 4 ବର୍ଷ ହେଇଗଲା ଏଇ ଭଙ୍ଗା ଘରେ ନେଇ ରହୁଛନ୍ତି। ଯେ ଆମର ନିବେଦନ, ସରକାର ଯେମିତି ଏମାନଙ୍କୁ ଶୀଘ୍ର ଘର ଦିଆଯାଉ। ଗରିବ କଲ୍ୟାଣ ଯୋଜନାକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ ପାଇଁ ସରକାରୀ କର୍ମଚାରୀ ନିୟୋଜିତ ହୋଇଥିଲେ ହେଁ କର୍ମଚାରୀଙ୍କ ଉଦାସୀନତା ଆଉ ଦୁର୍ନୀତିଖୋର ମନୋଭାବ ଯୋଗୁଁ ତୃଣମୂଳ ସ୍ତରରେ ଯୋଜନା ସବୁ ଫେଲ୍ ମାରୁଛି। ତେବେ ଭରତ ଆବାସ ଯୋଜନାରେ କେବେ ସାମିଲ ହେଉଛନ୍ତି ତାକୁ ହିଁ ଅପେକ୍ଷା। ସାରସକଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।